ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ଘମାଘମ ଯୁଦ୍ଧ ଭିତରେ ଭାରତୀୟମାନେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଥିସହିତ ଓଡ଼ିଶାର ଯିଏକି ଡାକ୍ତରୀ ପଢ଼ିବାକୁ ଯାଇଥିବା ଛାତ୍ରମାନେ ମଧ୍ୟ ଘରକୁ ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସ୍ୱର ରୁଷ ଗାଁର, ଯିଏ ଡାକ୍ତର ପଢ଼ିବାକୁ ଯାଇଥିଲେ, ଯେ 5 ବର୍ଷ ଧରି ସେଠାରେ ଡାକ୍ତରୀ ପାଠ ପଢ଼ୁଥିଲେ ଅରୁଣ କୁମାର ବେହେରା। ସିଧାସଳଖ ଆଲୋଚନା କରିବା କିପରି ଭାବରେ ସେଠିକାର ପରିସ୍ଥିତି ଥିଲା ଏବଂ ସେ କେବେ ଆସିଲେ ଏବଂ କିପରି ଭାବରେ ତାଙ୍କର ସାଙ୍ଗମାନଙ୍କ ଅବସ୍ଥା ଏବେ କ'ଣ ଅଛି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଆସିଲେ ଯେ କେବେଠାରୁ ଆସିଲେଣି, ଆପଣ ଯେ ଆଜି ପହଞ୍ଚିଛନ୍ତି ସେଠୁ କେବେ ବାହାରିଲେ ଏବଂ ଯେଉଁ ସେଠିକାର ପରିସ୍ଥିତି କ'ଣ ଥିଲା ସେତେବେଳେ? ଦେଖନ୍ତୁ, ମୁଁ ଆସିଯାଇଥିଲି ଯେହେତୁ ଇଣ୍ଡିଆନ୍ ଏମ୍ବାସି ଆଡ଼ଭାଇଜରି ଜାରି କଲା ପରେ ମୁଁ 20 ତାରିଖରୁ ଟିକେଟ୍ କରିଦେଇଥିଲି। 23 ତାରିଖ ଦିନ ଆସିଯାଇଥିଲି। 24 ତାରିଖ ଦିନ ୱାର୍ ଷ୍ଟାର୍ଟ ହୋଇଥିଲା। ଯେହେତୁ ଦିଲ୍ଲୀକୁ ଫ୍ଲାଇଟ୍ ପ୍ରାଇସ୍ ବହୁତ ଅଧିକା ଥିଲା ଏବଂ ଟିକେଟ୍ ସି ମିଳୁନଥିଲା, କାହିଁକି ନା ସମସ୍ତେ ଆସିବାକୁ ଚାହୁଁଥିଲେ, ଆଉ ଏତେ କମ୍ ଦିନ ଭିତରେ ଆଡ଼ଭାଇଜରି ଜାରି ହୋଇଛି ତ ବହୁତ ପିଲା ଦିଲ୍ଲୀକୁ କରୁଥିଲେ, ଦିଲ୍ଲୀକୁ ହୋଇପାରିଲାନି ଟିକେଟ୍। ମୁଁ ମୁମ୍ବାଇକୁ କଲି, ମୁମ୍ବାଇରୁ ଟ୍ରେନ୍ ଯୋଗେ ଆସି ଘରେ ପହଞ୍ଚୁ ଗୋଟେ ସପ୍ତାହ ପାଖାପାଖି ମୋର ଲାଗିଗଲା ସମୟ। ନିଶ୍ଚିତ ଆମେ କହିପାରିବା ଯେ ସେଠିକାର ପରିସ୍ଥିତି କ'ଣ ଅଛି, ଯେ ଆପଣଙ୍କ ସାଙ୍ଗମାନେ ସେଠାରୁ ଆସିଲେଣି ନା ସମସ୍ତେ ସେଠାରେ ଫସିକି ରହିଛନ୍ତି, କେମିତି ଅବସ୍ଥା ଅଛି ସେଠାରେ, ଯେ ସାଙ୍ଗମାନଙ୍କ ସହିତ ଯୋଗାଯୋଗ ରହିଛନ୍ତି କି ନାହିଁ, କେମିତି ଭାବରେ? ଦେଖନ୍ତୁ, ମୁଁ ରହୁଥିଲି ଇଷ୍ଟର୍ଣ୍ଣ ୟୁକ୍ରେନ୍ରେ, ଖାର୍କିଭ୍ ସିଟିରେ ମୁଁ ରହୁଥିଲି। ତ ସେଠି ମୁଁ ଆସିବା ପରଠୁ ମୋ ସବୁ ସାଙ୍ଗମାନଙ୍କ ସହିତ ଯୋଗାଯୋଗରେ ରହିଛି। ତ ବହୁତ ଖରାପ ପରିସ୍ଥିତିରେ ସେମାନେ ଅଛନ୍ତି, ଖାଇବା ମିଳୁନି, ପାଣିର ବହୁତ ଅସୁବିଧା, ପାଣି ହିଁ ମିଳୁନି। ପିଲାମାନେ ହଷ୍ଟେଲର ବଙ୍କରରେ ରହୁଛନ୍ତି, ନହେଲେ ମେଟ୍ରୋ ଭିତରେ ରହୁଛନ୍ତି, ନା ତାଙ୍କ ପାଖକୁ କିଛି ଖାଇବା ପହଞ୍ଚି ପାରୁଛି, ନାହିଁ ପାଣି ପହଞ୍ଚି ପାରୁଛି, ଦୋକାନ ବଜାର ସବୁ ବନ୍ଦ ରହୁଛି, ସବୁ ସମୟରେ ହିଁ ସେଲିଂ ଚାଲିଛି, ଏୟାର ଷ୍ଟ୍ରାଇକ୍ ହେଉଛି, ତ ଏତେ ମାତ୍ରାରେ ବମ୍ ପଡ଼ୁଛି, ତ ସେମାନେ ଭୟଭୀତ ହୋଇକି ବାହାରକୁ ହିଁ ବାହାରି ପାରୁନାହାନ୍ତି, ନା ତାଙ୍କ ପାଖରେ କିଛି ସହଯୋଗ ବି ପହଞ୍ଚି ପାରୁଛି। କେଉଁ ଯେଉଁ ସହରରେ ଆପଣ ଦେଖୁଛନ୍ତି ଯେ ଖାର୍କିଭ୍ ସହର, ସେଇଠାରେ ଅଧିକ ମାତ୍ରାରେ ଯେଉଁ ଭାରତୀୟ ରହୁଛନ୍ତି, ଓଡ଼ିଆମାନେ ବି ସେଠାରେ ରହୁଛନ୍ତି, କେତେ ପରିମାଣରେ ସେମାନେ ଆସିସାରିଲେଣି, ଯେ ଅନ୍ୟ ଦେଶକୁ ଯେଉଁ 4 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ନିଜେ ପ୍ରତ୍ୟକ୍ଷ ଭାବରେ ଯାଉଛନ୍ତି ଏବଂ ମିଶନ ଗଙ୍ଗା ଯେଉଁ ଆରମ୍ଭ ହୋଇଛି ତାଦ୍ୱାରା କେତେ ପିଲା ଆସିସାରିଲେଣି ଏବଂ କେତେ ଫସିକି ରହିଛନ୍ତି ବର୍ତ୍ତମାନ ସୁଦ୍ଧା? ଦେଖନ୍ତୁ, ମିଶନ ଗଙ୍ଗା ଷ୍ଟାର୍ଟ ହୋଇଛି, କିନ୍ତୁ ପିଲାମାନଙ୍କୁ କୁହାଯାଇଛି କି ପହଞ୍ଚିବାକୁ ହଙ୍ଗେରୀ, ପୋଲାଣ୍ଡ ସେସବୁ ବର୍ଡ଼ର ମାନଙ୍କରେ ପହଞ୍ଚିବାକୁ କୁହାଯାଇଛି। ଇଷ୍ଟର୍ଣ୍ଣ ୟୁକ୍ରେନ୍ ଖାର୍କିଭ୍ରେ ଯେଉଁମାନେ ପିଲା ଅଛନ୍ତି ସେମାନଙ୍କ ପାଖରେ କୌଣସି ପ୍ରକାର ସହଯୋଗ ପହଞ୍ଚିପାରୁନି, ତ ପିଲାମାନେ ସେଠୁ ବାହାରି ଆସି ହଙ୍ଗେରୀ କିମ୍ବା ପୋଲାଣ୍ଡ ପହଞ୍ଚିଲେ ହିଁ ଏୟାରଲିଫ୍ଟ ହୋଇପାରିବେ। ତ ଇଣ୍ଡିଆନ୍ ଏମ୍ବାସିକୁ ଯେତେବେଳେ ଫୋନ୍ କରାଯାଉଛି ସେମାନେ ଫୋନ୍ ଉଠାଉନାହାନ୍ତି, ତ ତାଙ୍କୁ ସେମାନେ କିଛି ଆଡ଼ଭାଇଜରି ବି ଜାରି କରୁନାହାନ୍ତି କି ଇଷ୍ଟର୍ଣ୍ଣ ୟୁକ୍ରେନ୍ରୁ, ଖାର୍କିଭ୍ରୁ, ସୁମିରୁ ସେମାନେ ପିଲାମାନଙ୍କୁ କେମିତି ଅଣାଯାଇପାରିବ। ଖାର୍କିଭ୍ରେ ମୋର ସବୁ ସାଙ୍ଗ ରହିଛନ୍ତି, ଓଡ଼ିଆ ବହୁତ ଓଡ଼ିଆ ପିଲା ସେଠି ଅଛନ୍ତି, ଅନ୍ୟାନ୍ୟ ଅଞ୍ଚଳ ପିଲା ଅଛନ୍ତି, ସବୁ ଭାରତୀୟ ବହୁତ ମାତ୍ରାରେ ସେଠି ଅଛନ୍ତି, ତାଙ୍କ ପାଖରେ କୌଣସି ସହଯୋଗ ପହଞ୍ଚିପାରୁନି। ଇଣ୍ଡିଆନ୍ ଏମ୍ବାସି କହୁଛି ସବୁ ନର୍ମାଲ ହେଲା ପରେ ଆମେ ଯାଇ ଯାହା କରିବୁ, ତ ପିଲାମାନେ ଏତେ ଭୟଭୀତ ହୋଇ ଅଛନ୍ତି, ସେମାନେ କ'ଣ କରିବେ, ତାଙ୍କ ପାଖରେ କିଛି ବି ସାହାଯ୍ୟ ସହଯୋଗ ପହଞ୍ଚିପାରୁନି। ବର୍ତ୍ତମାନ କ'ଣ କହିବେ, ଯେଉଁ ସରକାର ଆରମ୍ଭ କରିଛନ୍ତି ମିଶନ ଗଙ୍ଗା, ତାଙ୍କୁ ନେଇକି ଆପଣ ମଧ୍ୟ ସେଠି ଥିଲେ, ଆଜି ପହଞ୍ଚନ୍ତି, ଯେ ଅନ୍ୟ ସାଙ୍ଗମାନଙ୍କ ପାଇଁ ସରକାରଙ୍କ ପାଖରେ କ'ଣ ରିକ୍ୱେଷ୍ଟ କରିବେ, ଅପିଲ୍ କ'ଣ କରିବେ? ସରକାରଙ୍କ ପାଖରେ ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଯେମିତି 4 ମନ୍ତ୍ରୀମାନଙ୍କୁ ପଠାଇଛନ୍ତି ମିଶନ ଗଙ୍ଗାକୁ ତ୍ୱରାନ୍ୱିତ କରୁଛନ୍ତି, ସେମିତି ଆଉ ଟିକେ ସ୍ପିଡ୍ ଅପ୍ କରାଯାଉ ଏବଂ ଇଷ୍ଟର୍ଣ୍ଣ ଏରିଆରେ ତାଙ୍କ ପାଖରେ ସହଯୋଗ ପହଞ୍ଚୁ, ଯେମିତି ଇଷ୍ଟର୍ଣ୍ଣ ଏରିଆରୁ ପିଲାମାନେ ଆସିପାରିବେ। ମିଶନ ଗଙ୍ଗା ଠିକ୍ ଅଛି, କିନ୍ତୁ ପିଲାମାନଙ୍କ ପାଖରେ ସହଯୋଗ ପହଞ୍ଚିଲେ ସେମାନେ ମିଶନ ଗଙ୍ଗାରେ ହିଁ ଆସିପାରିବେ। ଇଷ୍ଟର୍ଣ୍ଣ ୟୁକ୍ରେନ୍କୁ, ଖାର୍କିଭ୍ ସିଟିକୁ ସହଯୋଗ ପହଞ୍ଚୁ, ସେଇଟା ହିଁ ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ନିବେଦନ କରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସରକାରଙ୍କ ମିଶନ ଗଙ୍ଗାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଇଷ୍ଟର୍ଣ୍ଣ ୟୁକ୍ରେନ୍ରେ କିପରି ଭାବରେ ତା'ର ସହଯୋଗ ପହଞ୍ଚି ପାରିବ ଏବଂ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀମାନେ କିପରି ଉଦ୍ଧାର ହୋଇପାରିବେ, ଖୁବ୍ ଶୀଘ୍ର କିପରି ଘରକୁ ପହଞ୍ଚି ପାରିବେ, ଯେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଆଦର୍ଶ ସାହୁ, ଅର୍ଗସ ନ୍ୟୁଜ୍।